ଜୟ ଜଗନ୍ନାଥ ମୋର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନୂଆବର୍ଷର ଶୁଭ ସମୟରେ ଗାଈକୁ ପ୍ରଦାନ କରାଯାଇଥାଏ କିଛି ବିଶେଷ ଜିନିଷ, ଯାହାଦ୍ୱାରା ଘର ଏବଂ ପରିବାରର ମଙ୍ଗଳ, ସମୃଦ୍ଧି ଏବଂ ଶାନ୍ତି ପ୍ରବାହିତ ହୋଇଥାଏ। ଗାଈକୁ ପବିତ୍ର ଏବଂ ମାତୃଶକ୍ତିର ପ୍ରତୀକ ବୋଲି ମନେ କରାଯାଏ, ତେଣୁ ନୂଆବର୍ଷରେ ତାଙ୍କୁ ଭେଟିଦେବା ଏକ ଅତି ଶୁଭ କାର୍ଯ୍ୟ। ଏହାର ମୂଳ ଭାବନା ହେଉଛି କୃତଜ୍ଞତା ପ୍ରକାଶ କରିବା ଏବଂ ସମୃଦ୍ଧିର ଆହ୍ୱାନ କରିବା। ଆସନ୍ତୁ ଜାଣିବା କେଉଁ 5ଟି ଜିନିଷ ଗାଈକୁ ଦେବା ଉଚିତ ଏବଂ ଏହାର ପଛରେ ରହିଥିବା ଆଧ୍ୟାତ୍ମିକ ଏବଂ ବାସ୍ତୁ ତଥ୍ୟ କ'ଣ। ପ୍ରଥମ ଜିନିଷ ହେଉଛି ଗୁଡ଼ ଏବଂ ଅଟା। ଗାଈକୁ ଗୁଡ଼ ଏବଂ ଅଟା ମିଶାଇ ଖାଇବାକୁ ଦେବା ଅତ୍ୟନ୍ତ ମଙ୍ଗଳକାରୀ ବୋଲି ବିବେଚନା କରାଯାଏ। ଗୁଡ଼ ମିଠା ହୋଇଥିବାରୁ ଏହା ଜୀବନରେ ମିଠା ସ୍ୱାଦ ଆଣିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗୁଡ଼ ସୂର୍ଯ୍ୟ ଗ୍ରହ ସହିତ ସମ୍ପର୍କିତ, ଯାହା ଆତ୍ମବିଶ୍ୱାସ, ସମ୍ମାନ ଏବଂ ଉଜ୍ଜ୍ୱଳ ଶକ୍ତି ପ୍ରଦାନ କରେ। ନୂଆବର୍ଷରେ ଗାଈକୁ ଗୁଡ଼ ଖାଇବାକୁ ଦେଲେ ଘରେ ସୂର୍ଯ୍ୟର ଅନୁକୂଳ ପ୍ରଭାବ ବଢ଼େ, ଯାହାଦ୍ୱାରା ପରିବାରର ସଦସ୍ୟମାନେ ସ୍ୱାସ୍ଥ୍ୟ, ଉର୍ଜା ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଥାନ୍ତି। ଅଟା ହେଉଛି ଏକ ପୋଷଣକାରୀ ଖାଦ୍ୟ, ଯାହା ଗାଈର ସ୍ୱାସ୍ଥ୍ୟ ପାଇଁ ଉତ୍ତମ। ବାସ୍ତୁଶାସ୍ତ୍ର ଅନୁସାରେ ଅଟା ମଟିଆ ରଙ୍ଗର ହୋଇଥିବାରୁ ଏହା ପୃଥିବୀର ଶକ୍ତି ସହିତ ସମ୍ପର୍କ ରଖେ, ଯାହା ଘରର ଭିତ୍ତିଭୂମି ମଜବୁତ କରିଥାଏ ଏବଂ ସ୍ଥିରତା ଆଣିଥାଏ। ତେଣୁ ଗୁଡ଼ ଏବଂ ଅଟା ଗାଈକୁ ଦେବା ପଛରେ ଥିବା ଭାବନା ହେଉଛି ଜୀବନରେ ମିଠା ସ୍ୱାଦ ଏବଂ ସ୍ଥିରତା ଆଣିବା। ଦ୍ୱିତୀୟ ଜିନିଷ ହେଉଛି ହଳଦୀ ଏବଂ ଚନାମଡ଼। ହଳଦୀକୁ ଶୁଭ ଏବଂ ପବିତ୍ର ବୋଲି ମନେ କରାଯାଏ। ଏହା ସ୍ୱାସ୍ଥ୍ୟ, ସମୃଦ୍ଧି ଏବଂ ଶକ୍ତିର ପ୍ରତୀକ। ଗାଈର ଶିଙ୍ଗରେ ହଳଦୀ ଲଗାଇବା କିମ୍ବା ତାଙ୍କୁ ହଳଦୀ ମିଶ୍ରିତ ପାଣି ପିଇବାକୁ ଦେବା ଶୁଭ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହଳଦୀ ବୃହସ୍ପତି ଗ୍ରହ ସହିତ ସମ୍ପର୍କିତ, ଯାହା ଜ୍ଞାନ, ସମୃଦ୍ଧି ଏବଂ ସୁଯୋଗ ପ୍ରଦାନ କରେ। ନୂଆବର୍ଷରେ ଗାଈକୁ ହଳଦୀ ଦେବା ଦ୍ୱାରା ଘରେ ବୃହସ୍ପତିର କୃପା ପ୍ରାପ୍ତ ହୁଏ, ଯାହାଦ୍ୱାରା ପାରିବାରିକ ସମୃଦ୍ଧି ବଢ଼େ ଏବଂ ଜ୍ଞାନର ଉନ୍ନତି ହୁଏ। ଚନାମଡ଼ ହେଉଛି ଏକ ପ୍ରକାରର ଦାନା, ଯାହା ଗାଈ ପାଇଁ ଏକ ଉତ୍ତମ ଖାଦ୍ୟ। ଏହା ଗାଈର ପୋଷଣ କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଚନାମଡ଼ ଦାନ କରିବା ଦ୍ୱାରା ଘରର ନକାରାତ୍ମକ ଶକ୍ତି ଦୂର ହୁଏ ଏବଂ ସକାରାତ୍ମକ ଶକ୍ତି ପ୍ରବେଶ କରେ। ତେଣୁ ହଳଦୀ ଏବଂ ଚନାମଡ଼ ଦେବା ପଛରେ ଥିବା ଭାବନା ହେଉଛି ସ୍ୱାସ୍ଥ୍ୟ, ସମୃଦ୍ଧି ଏବଂ ଜ୍ଞାନ ଆଣିବା। ତୃତୀୟ ଜିନିଷ ହେଉଛି ଫଳ ଏବଂ ଶାଗପତ୍ର। ଗାଈକୁ ବିଭିନ୍ନ ପ୍ରକାରର ଫଳ, ଯେପରିକି କଦଳୀ, ସେଉ, ପେପେ ଇତ୍ୟାଦି ଦେବା ଉଚିତ। ଫଳ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧିର ପ୍ରତୀକ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଫଳ ଶୁକ୍ର ଗ୍ରହ ସହିତ ସମ୍ପର୍କିତ, ଯାହା ପ୍ରେମ, ସୁନ୍ଦରତା, ସାମଞ୍ଜସ୍ୟ ଏବଂ ଆର୍ଥିକ ସମୃଦ୍ଧି ପ୍ରଦାନ କରେ। ନୂଆବର୍ଷରେ ଗାଈକୁ ଫଳ ଦେବା ଦ୍ୱାରା ଘରେ ଶୁକ୍ର ଗ୍ରହର ଅନୁକୂଳ ପ୍ରଭାବ ବଢ଼େ, ଯାହାଦ୍ୱାରା ପାରିବାରିକ ସମ୍ପର୍କ ମଧୁର ହୁଏ ଏବଂ ଆର୍ଥିକ ସ୍ଥିତି ଉନ୍ନତ ହୁଏ। ଶାଗପତ୍ର, ବିଶେଷ କରି ହରିଦ୍ରା ପତ୍ର, ଗାଈକୁ ଦେବା ମଙ୍ଗଳକାରୀ ବୋଲି ବିବେଚନା କରାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ହରିଦ୍ରା ପତ୍ର ନକାରାତ୍ମକ ଶକ୍ତି ଦୂର କରିଥାଏ ଏବଂ ସକାରାତ୍ମକ ଶକ୍ତି ଆକର୍ଷଣ କରିଥାଏ। ତେଣୁ ଫଳ ଏବଂ ଶାଗପତ୍ର ଦେବା ପଛରେ ଥିବା ଭାବନା ହେଉଛି ସୁସ୍ଥ ଜୀବନ ଏବଂ ସମୃଦ୍ଧି ଆଣିବା। ଚତୁର୍ଥ ଜିନିଷ ହେଉଛି ଚିନି ଏବଂ ଦୁଧ। ଗାଈକୁ ଚିନି ମିଶ୍ରିତ ପାଣି ପିଇବାକୁ ଦେବା ଅତ୍ୟନ୍ତ ଶୁଭ ବୋଲି ମନେ କରାଯାଏ। ଚିନି ମିଠା ହୋଇଥିବାରୁ ଏହା ଜୀବନରେ ମଧୁରତା ଆଣିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚିନି ଚନ୍ଦ୍ର ଗ୍ରହ ସହିତ ସମ୍ପର୍କିତ, ଯାହା ମାନସିକ ଶାନ୍ତି, ସ୍ଥିରତା ଏବଂ ଭାବନାତ୍ମକ ସୁଖ ପ୍ରଦାନ କରେ। ନୂଆବର୍ଷରେ ଗାଈକୁ ଚିନି ଦେବା ଦ୍ୱାରା ଘରେ ଚନ୍ଦ୍ରର ଅନୁକୂଳ ପ୍ରଭାବ ବଢ଼େ, ଯାହାଦ୍ୱାରା ପରିବାରର ସଦସ୍ୟମାନେ ମାନସିକ ଶାନ୍ତି ଏବଂ ଆନନ୍ଦ ଅନୁଭବ କରିଥାନ୍ତି। ଦୁଧ ହେଉଛି ପୋଷଣର ପ୍ରତୀକ। ଗାଈକୁ ଦୁଧ ଦେବା ଏକ ପବିତ୍ର କାର୍ଯ୍ୟ, ଯାହାଦ୍ୱାରା ଗାଈର ଆଶୀର୍ବାଦ ପ୍ରାପ୍ତ ହୁଏ। ବାସ୍ତୁଶାସ୍ତ୍ର ଅନୁସାରେ ଦୁଧ ଶୁଦ୍ଧତା ଏବଂ ସମୃଦ୍ଧିର ପ୍ରତୀକ, ଯାହା ଘରର ବାତାବରଣକୁ ପବିତ୍ର କରିଥାଏ। ତେଣୁ ଚିନି ଏବଂ ଦୁଧ ଦେବା ପଛରେ ଥିବା ଭାବନା ହେଉଛି ମାନସିକ ଶାନ୍ତି, ମଧୁରତା ଏବଂ ପୋଷଣ ଆଣିବା। ପଞ୍ଚମ ଜିନିଷ ହେଉଛି ନଡ଼ିଆ ଏବଂ ମୁଗ ଦାଳ। ନଡ଼ିଆକୁ ଶୁଭ ଏବଂ ମଙ୍ଗଳକାରୀ ବୋଲି ବିବେଚନା କରାଯାଏ। ଏହା ସମୃଦ୍ଧି ଏବଂ ସୁଖର ପ୍ରତୀକ। ଗାଈକୁ ନଡ଼ିଆ ଖାଇବାକୁ ଦେବା ଅତ୍ୟନ୍ତ ପୁଣ୍ୟକାର୍ଯ୍ୟ ବୋଲି ମନେ କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନଡ଼ିଆ ଶନି ଗ୍ରହ ସହିତ ସମ୍ପର୍କିତ, ଯାହା କର୍ମ ଏବଂ ଦୀର୍ଘାୟୁ ପ୍ରଦାନ କରେ। ନୂଆବର୍ଷରେ ଗାଈକୁ ନଡ଼ିଆ ଦେବା ଦ୍ୱାରା ଶନି ଗ୍ରହର ଅନୁକୂଳ ପ୍ରଭାବ ପ୍ରାପ୍ତ ହୁଏ, ଯାହାଦ୍ୱାରା କର୍ମରେ ସଫଳତା ମିଳେ ଏବଂ ଦୀର୍ଘାୟୁ ପ୍ରାପ୍ତ ହୁଏ। ମୁଗ ଦାଳ ହେଉଛି ଏକ ସାତ୍ତ୍ୱିକ ଖାଦ୍ୟ, ଯାହା ଗାଈ ପାଇଁ ଉତ୍ତମ। ବାସ୍ତୁଶାସ୍ତ୍ର ଅନୁସାରେ ମୁଗ ଦାଳ ଦାନ କରିବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୁଏ ଏବଂ ସମୃଦ୍ଧି ଆସେ। ତେଣୁ ନଡ଼ିଆ ଏବଂ ମୁଗ ଦାଳ ଦେବା ପଛରେ ଥିବା ଭାବନା ହେଉଛି ସମୃଦ୍ଧି, ଦୀର୍ଘାୟୁ ଏବଂ କର୍ମ ସଫଳତା ଆଣିବା। ଏହି 5ଟି ଜିନିଷ ଗାଈକୁ ଦେବା ସମୟରେ କିଛି ବିଶେଷ ନିୟମ ପାଳନ କରିବା ଉଚିତ। ପ୍ରଥମେ, ଏହି ସମସ୍ତ ଜିନିଷ ଶୁଦ୍ଧ ଏବଂ ତାଜା ହେବା ଉଚିତ। ଦ୍ୱିତୀୟତଃ, ଗାଈକୁ ଏହି ଜିନିଷ ଦେବା ସମୟରେ ମନରେ ଶୁଭ ଇଚ୍ଛା ରଖିବା ଉଚିତ, କାରଣ ଗାଈ ଭାବନାକୁ ଅନୁଭବ କରିପାରନ୍ତି। ତୃତୀୟତଃ, ଏହି କାର୍ଯ୍ୟ ପ୍ରାତଃକାଳ କରିବା ଉତ୍ତମ, କାରଣ ସେତେବେଳେ ପ୍ରକୃତିର ଶୁଭ ଶକ୍ତି ସକ୍ରିୟ ରହେ। ଚତୁର୍ଥ, ଗାଈକୁ ଜିନିଷ ଦେବା ପରେ ତାଙ୍କୁ ଆଶୀର୍ବାଦ ମାଗିବା ଉଚିତ, କାରଣ ଗାଈ ମାତୃଶକ୍ତିର ପ୍ରତୀକ ଅଟନ୍ତି। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରର ସମନ୍ୱୟରେ ଏହି ପରମ୍ପରା ଗଢ଼ି ଉଠିଛି। ବାସ୍ତୁଶାସ୍ତ୍ର ଘରର ଶକ୍ତି ପ୍ରବାହ ଉପରେ ଗୁରୁତ୍ୱ ଦେଇଥାଏ, ଯେତେବେଳେ ଜ୍ୟୋତିଷ ଶାସ୍ତ୍ର ଗ୍ରହ ନକ୍ଷତ୍ରର ପ୍ରଭାବ ଉପରେ ଗୁରୁତ୍ୱ ଦେଇଥାଏ। ଗାଈକୁ ଏହି ଜିନିଷ ଦେବା ଦ୍ୱାରା ଉଭୟ ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ରର ଲକ୍ଷ୍ୟ ପୂରଣ ହୁଏ, ଯାହାଦ୍ୱାରା ଘର ଏବଂ ପରିବାର ମଙ୍ଗଳମୟ ହୁଏ। ଗାଈକୁ ଗୁଡ଼ ଏବଂ ଅଟା ଦେବା ପଛରେ ଥିବା ବାସ୍ତୁ ସିଦ୍ଧାନ୍ତ ହେଉଛି, ଏହା ଘରର ପୂର୍ବ ଦିଗକୁ ଶକ୍ତିଶାଳୀ କରିଥାଏ, ଯାହା ସ୍ୱାସ୍ଥ୍ୟ ଏବଂ ପାରିବାରିକ ସମ୍ପର୍କ ପାଇଁ ଉତ୍ତମ। ଜ୍ୟୋତିଷ ସିଦ୍ଧାନ୍ତ ଅନୁସାରେ ଗୁଡ଼ ସୂର୍ଯ୍ୟଗ୍ରହକୁ ପ୍ରଭାବିତ କରେ, ଯାହା ଆତ୍ମବିଶ୍ୱାସ ଏବଂ ସମ୍ମାନ ଦେଇଥାଏ। ହଳଦୀ ଏବଂ ଚନାମଡ଼ ଦେବା ପଛରେ ଥିବା ବାସ୍ତୁ ସିଦ୍ଧାନ୍ତ ହେଉଛି, ଏହା ଘରର ଈଶାନ କୋଣକୁ ଶକ୍ତିଶାଳୀ କରିଥାଏ, ଯାହା ଜ୍ଞାନ ଏବଂ ଆଧ୍ୟାତ୍ମିକତା ପାଇଁ ଉତ୍ତମ। ଜ୍ୟୋତିଷ ସିଦ୍ଧାନ୍ତ ଅନୁସାରେ ହଳଦୀ ବୃହସ୍ପତି ଗ୍ରହକୁ ପ୍ରଭାବିତ କରେ, ଯାହା ସମୃଦ୍ଧି ଏବଂ ସୁଯୋଗ ଦେଇଥାଏ। ଫଳ ଏବଂ ଶାଗପତ୍ର ଦେବା ପଛରେ ଥିବା ବାସ୍ତୁ ସିଦ୍ଧାନ୍ତ ହେଉଛି, ଏହା ଘରର ଉତ୍ତର ଦିଗକୁ ଶକ୍ତିଶାଳୀ କରିଥାଏ, ଯାହା ଆର୍ଥିକ ସମୃଦ୍ଧି ପାଇଁ ଉତ୍ତମ। ଜ୍ୟୋତିଷ ସିଦ୍ଧାନ୍ତ ଅନୁସାରେ ଫଳ ଶୁକ୍ର ଗ୍ରହକୁ ପ୍ରଭାବିତ କରେ, ଯାହା ପ୍ରେମ ଏବଂ ସାମଞ୍ଜସ୍ୟ ଦେଇଥାଏ। ଚିନି ଏବଂ ଦୁଧ ଦେବା ପଛରେ ଥିବା ବାସ୍ତୁ ସିଦ୍ଧାନ୍ତ ହେଉଛି, ଏହା ଘରର ପଶ୍ଚିମ ଦିଗକୁ ଶକ୍ତିଶାଳୀ କରିଥାଏ, ଯାହା ଶାନ୍ତି ଏବଂ ସୁଖ ପାଇଁ ଉତ୍ତମ। ଜ୍ୟୋତିଷ ସିଦ୍ଧାନ୍ତ ଅନୁସାରେ ଚିନି ଚନ୍ଦ୍ର ଗ୍ରହକୁ ପ୍ରଭାବିତ କରେ, ଯାହା ମାନସିକ ଶାନ୍ତି ଦେଇଥାଏ। ନଡ଼ିଆ ଏବଂ ମୁଗ ଦାଳ ଦେବା ପଛରେ ଥିବା ବାସ୍ତୁ ସିଦ୍ଧାନ୍ତ ହେଉଛି, ଏହା ଘରର ଆଗ୍ନେୟ ଦିଗକୁ ଶକ୍ତିଶାଳୀ କରିଥାଏ, ଯାହା କର୍ମ ଏବଂ ସଫଳତା ପାଇଁ ଉତ୍ତମ। ଜ୍ୟୋତିଷ ସିଦ୍ଧାନ୍ତ ଅନୁସାରେ ନଡ଼ିଆ ଶନି ଗ୍ରହକୁ ପ୍ରଭାବିତ କରେ, ଯାହା ଦୀର୍ଘାୟୁ ଏବଂ କର୍ମ ସଫଳତା ଦେଇଥାଏ। ଏହି ସମସ୍ତ ଜିନିଷ ଗାଈକୁ ଦେବା ଦ୍ୱାରା ଆମର ଜୀବନରେ ସମୃଦ୍ଧି, ଶାନ୍ତି, ସ୍ୱାସ୍ଥ୍ୟ ଏବଂ ସୁଖ ଆସିଥାଏ। ଏହା ଏକ ପାରମ୍ପରିକ ପ୍ରଥା ହେଇଥିଲେ ବି ଏହାର ପଛରେ ରହିଥିବା ବୈଜ୍ଞାନିକ ତଥ୍ୟ ମଧ୍ୟ ରହିଛି। ଗାଈକୁ ଉତ୍ତମ ଖାଦ୍ୟ ଦେବା ଦ୍ୱାରା ସେମାନେ ସୁସ୍ଥ ରହନ୍ତି, ଯାହାଦ୍ୱାରା ଦୁଧର ଗୁଣବତ୍ତା ଉନ୍ନତ ହୁଏ। ଏହା ସିଧାସଳଖ ଆମର ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପାଏ। ତେଣୁ ନୂଆବର୍ଷରେ ଗାଈକୁ ଏହି 5ଟି ଜିନିଷ ଦେବା ଏକ ଶୁଭ କାର୍ଯ୍ୟ, ଯାହାଦ୍ୱାରା ଆମର ଜୀବନ ଖୁସିରେ ଭରିଯାଏ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଧନ୍ୟବାଦ।